ଭଲ ପବ୍ଲିକର ରେସ୍ପନ୍ସ ଆମେ ପାଉଛନ୍ତି। ଏଇଠି କୌଣସି ଗୁଣ୍ଡାଗାର୍ଦି କାହାର ବି ଚାଲିବନି। ପବ୍ଲିକ ନିଜର ଭୋଟ ନିଜେ ଦେବେ। ଯିଏ କାମ କରୁଛି ତା ସାଥିରେ ସବୁବେଳେ ହିଁ ପବ୍ଲିକ ରହିବେ। ତ ଆମ ପାଞ୍ଚ ବର୍ଷ ଯେମିତି ଆମେ କରୁଛୁ ତାର ରେସ୍ପନ୍ସ ଆମେ ତାର ଫଳ ହିଁ ଆଜି ପାଉଛୁ। ତାର ଫଳ ଭଲ ମଧ୍ୟ ହେବ, 100% ଭୋଟ ହେବ। ଏକ୍ଜାକ୍ଟଲି ଦେଖ ମାନୁଷ ମଣିଷ ଗୋଟେ ଜିନିଷ ଦେଖିବେ ଯେ କିଏ ମୋ ସାଙ୍ଗରେ ରହୁଛି ଆଉ କିଏ ମୋ ସାଥିରେ ରହୁଛି, କିଏ ମୋତେ ବିପଦରେ ହେଲ୍ପ କରୁଛି। ତ ମଣିଷକୁ ଆମେ ପାଞ୍ଚ ବର୍ଷ ନିଜର ଫୋନ୍ ନମ୍ବର କଣ୍ଟାକ୍ଟ ନମ୍ବର ଦେଇକି ନିଜର ସବୁ କିଛି ମାନେ ବାଲିକି ନିଜେ ଆଡ଼ପ୍ଟ କରିବା, ମଧ୍ୟ ମାଲିରେ ନିଜର ଘର କିଣିକି ଭୋଟର କାର୍ଡ଼ କରିକି ସବୁ କିଛି କରିକି ନିଜର ମାନେ ଫ୍ୟାମିଲି ମେମ୍ବର ଏଇଠି କରିକି ଲୋକର ସେବା କରାହେଇଛି। ସେଥିପାଇଁ 100% ଏଇଠି ପବ୍ଲିକ ଭୋଟ ଦେବେ, ଆମେ ଜିତୁ ମଧ୍ୟ ନା କିଛି ହେବେନି। କାହିଁକି ମାନେ କୌଣସି ପାର୍ଟି ନାହିଁ, ଏଇଠି ହେଉଛି ମଣିଷ ଯିଏ ବି ଭଲ କରୁଛନ୍ତି ତାଙ୍କ ପାଖରେ ମଣିଷ ରହିବେ ସବୁବେଳେ। ତ ମଣିଷ କିଏ ଖରାପ କେବେ ଚାହିବେନି, ଆଉ ପାର୍ଟି କିଏ ପାର୍ଟିରେ ଯଦି ଖରାପ ଲୋକ ଥିବେ ସେ ପାର୍ଟି କିଏ ସପୋର୍ଟିଂ କରିବେନି, ଠିକ୍ ଅଛି। ତ ସେ ପାର୍ଟିରେ ଭଲ ଲୋକଙ୍କୁ ଦେଖିବାକୁ ଚାହିଁବେ, ତ ଭଲ ଯିଏ କରିବ ସେ ପାଇବ ଆଗା ନିଶ୍ଚୟ। ସେ ଯିଏ XYZ ଯିଏ ବି ହଏ ଭଲ ଯିଏ କରିବ ସେ ଭଲ ପାଇବ ନା।